ନମସ୍କାର ଭାଇମାନେ, ତ ସବୁଦିନ ପରି ମୁଁ ଆଜି ମୁଁ ନେଇକି ଆସିଛି 4th March 2024 କରେଣ୍ଟ ଆଫେୟାର୍। ଓକେ, ତ ଚାଲନ୍ତୁ ଡିସ୍କସ୍ କରିବା। ତ ଫାର୍ଷ୍ଟ ହେଲା ନ୍ୟାସନାଲ୍ ନ୍ୟୁଜ୍। ନ୍ୟାସନାଲ୍ ନ୍ୟୁଜ୍ ଫାର୍ଷ୍ଟ ଦେଇଛି, ଅମିତ ଶାହା ଇନାଗୁରେଟ୍ସ ନ୍ୟାସନାଲ୍ ଅର୍ବାନ୍ କୋଅପରେଟିଭ୍ ଫାଇନାନ୍ସ ଆଣ୍ଡ ଡେଭଲପମେଣ୍ଟ କୋଅପରେସନ୍। ଓକେ, ନ୍ୟାସନାଲ୍ ଅର୍ବାନ୍ କୋଅପରେଟିଭ୍ ଫାଇନାନ୍ସ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍, ଯାହାର ଫୁଲ୍ ସର୍ଟ ଫର୍ମ ହେଲା NUCFDC। ଓକେ, ଦ ଅମ୍ବ୍ରେଲା ଅର୍ଗାନାଇଜେସନ୍ ଫର୍ ବ୍ୟାଙ୍କ ଇନ୍ ନ୍ୟୁ ଦିଲ୍ଲୀ। ତ ଯେଉଁ ଆମର କୋଅପରେସନ୍ ମିନିଷ୍ଟର ଅଛନ୍ତି ଅମିତ ଶାହା, ସିଏ ଲଞ୍ଚ କରିଛନ୍ତି କ'ଣ, ଯେଉଁଟା ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ୍, ଯେଉଁଟାକି ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କସ୍ ଓକେ ପାଇଁ ଲଞ୍ଚ କରାହେଇଛି। କେଉଁଠି ଏଇଟା ଲଞ୍ଚ କରାହେଇଛି, ଏଇଟା ନ୍ୟୁ ଦିଲ୍ଲୀରେ ଲଞ୍ଚ କରାହେଇଛି। ତ ନେକ୍ସଟ ଯିବା, ଅମିତ ଶାହା ନ୍ୟୁଜ୍ରେ କେତେ ପ୍ରେଜେଣ୍ଟସ୍ ଅଛନ୍ତି ସେଇଟା ଦେଖିବା। ଅମିତ ଶାହା ଇନାଗୁରେଟ୍ ନ୍ୟୁ କୋଅପରେଟିଭ୍ ଅଫିସ୍ ଫର୍ ଷ୍ଟ୍ରେନ୍ଥେନିଂ ସୋସାଇଟି ଆଣ୍ଡ ରୁରାଲ୍ ଇକୋନୋମି ନ୍ୟୁ ଦିଲ୍ଲୀ। ଦେନ୍ ଅମିତ ଶାହା ଚେୟାର୍ସ ନ୍ୟାସନାଲ୍ ପ୍ୟାକ୍ସ ମେଗା କନକ୍ଲେଭ୍ ଇନ୍ ନ୍ୟୁ ଦିଲ୍ଲୀ। ଅମିତ ଶାହା ଇନାଗୁରେଟ୍ 58th DGSP IGSP କନଫରେନ୍ସ 2023 ଇନ୍ ଜୟପୁର। ଦେନ୍ ଅମିତ ଶାହା ଲଞ୍ଚଡ୍ ଲୋଗୋ, ୱେବସାଇଟ୍ ଆଣ୍ଡ ବ୍ରାଉଚର୍ ଅଫ୍ ନ୍ୟାସନାଲ୍ କୋଅପରେଟିଭ୍ ଫର୍ ଏକ୍ସପୋର୍ଟ ଲିମିଟେଡ୍। ଦେନ୍ ଅମିତ ଶାହା ଇନାଗୁରେଟେଡ୍ ଇଣ୍ଡିଆସ୍ ଫାର୍ଷ୍ଟ ନାନୋ DAP ପ୍ଲାଣ୍ଟ ଇନ୍ ଗାନ୍ଧୀନଗର, ଗୁଜୁରାଟ। ତ ରିସେଣ୍ଟଲି ଏଇସବୁ ଇଏରେ ନ୍ୟୁଜ୍ରେ ଅମିତ ଶାହାଙ୍କ ରିଲେଟେଡ଼୍ ନ୍ୟୁଜ୍ ଏଇଠି ଥିଲା, ତ ତା'ର ମୁଁ ଏଠି ଲିଷ୍ଟଟା ଆଣିଛି, ତ ଆପଣମାନେ ଚାହିଁଲେ ଏଇଟାକୁ ପଢ଼ିପାରିବେ। ନେକ୍ସଟ ଯିବା ଆମେ, L&T କମିଶନ୍ସ ଇଣ୍ଡିଆସ୍ ଫାର୍ଷ୍ଟ ଇଞ୍ଜିନିୟସ୍ଲି ବିଲ୍ଟ ଗ୍ରୀନ୍ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଲାଇଜର୍ ଇନ୍ ଗୁଜୁରାଟ। ଲାର୍ସନ୍ ଆଣ୍ଡ ଟୋବ୍ରୋ ହାଜ୍ କମିଶନ୍ ଇଟ୍ସ ଫାର୍ଷ୍ଟ ଇଞ୍ଜିନିୟସ୍ଲି ମ୍ୟାନୁଫ୍ୟାକ୍ଚର୍ଡ ଇଲେକ୍ଟ୍ରୋଲାଇଜର୍ ଆଟ୍ ଦ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଆଟ୍ AM ନାଏକ ହେଭି ଇଞ୍ଜିନିୟରିଂ କମ୍ପ୍ଲେକ୍ସ ଇନ୍ ହାଜିରା, ଗୁଜୁରାଟ। ଓକେ, ଲାର୍ସନ୍ ଟ୍ୟୁବ୍ର ଓକେ କମିଶନ୍ କରିଛି ତା'ର ପ୍ରଥମ, ଯେଉଁଟାକି ଇଣ୍ଡିଆରେ ହିଁ ବିଲ୍ଟ ହୋଇଥିବା, ମାନୁଫ୍ୟାକ୍ଚର୍ ହୋଇଥିବା ଇଲେକ୍ଟ୍ରୋଲାଇଜର୍। ଓକେ, ଫାର୍ଷ୍ଟ ଇଲେକ୍ଟ୍ରୋଲାଇଜର୍ ଯେଉଁଟାକି ମେଡ୍ ଇନ୍ ଇଣ୍ଡିଆ ବା ଆମେ କହିବା ସ୍ୱଦେଶୀ ମାନୁଫ୍ୟାକ୍ଚର୍। ଓକେ, ତ ଗୋଟେ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଯେଉଁଟାକି ଇନାଗୁରେଟେଡ଼୍ ମାନେ ସେଇଟା କମିଶନ୍ ହୋଇଛି କେଉଁଠି, ଗୁଜୁରାଟର ହାଜିରା ସହରରେ। ଓକେ, MK ନାୟକ ହେଭି ଇଞ୍ଜିନିୟରିଂ କମ୍ପ୍ଲେକ୍ସରେ ଏଇଟା ଏଷ୍ଟାବ୍ଲିଶ୍ ହେଇଛି। ତ ଏଇଟା ଥିଲା ୟା ଉପରେ। ନେକ୍ସଟ ଯିବା, ସର୍ବାନନ୍ଦ ସୋନୱାଲ ଡେଡିକେଟ୍ସ ଫାର୍ଷ୍ଟ ଏଭର୍ ମେଡ୍ ଇନ୍ ଇଣ୍ଡିଆ ASTDS ଷ୍ଟକ୍। ତ ୟୁନିଅନ୍ ମିନିଷ୍ଟର ସର୍ବାନନ୍ଦ ସୋନୱାଲ ହାଜ୍ ଇନାଗୁରେଟେଡ଼୍ 16-ton ବୋଲାର୍ଡ ପୁଲ୍ ଟଗ୍ ନେମ୍ଡ ଓସେନ୍ ଗ୍ରେସ୍ ଆଣ୍ଡ ଦ ମେଡିକାଲ ମଗ୍ ଡେଭଲପ୍ଡ ବାଇ କୋଚିନ୍ ସିପ୍ୟାର୍ଡ ଲିମିଟେଡ୍ MOPSW। ଓକେ, ତ ଯିଏ ଆମର ଅଛନ୍ତି ୟୁନିଅନ୍ ମିନିଷ୍ଟର ପୋର୍ଟ୍ସ ଆଣ୍ଡ ସିପିଂ ହାଇୱେ ପୋର୍ଟ୍ସ ଆଣ୍ଡ ସିପ୍ରେ ସର୍ବାନନ୍ଦ ସୋନୱାଲ, ସିଏ ଇନାଗୁରେଟ୍ କରିଛନ୍ତି ଗୋଟେ ସିପ୍, ଆମେ କହିପାରିବା ଗୋଟେ, ଆମେ ସେଇଟା ଫ୍ରେଟ୍ ସିପ୍ ଆମେ କହିପାରିବା, ବା ଆମେ ଲଗେଜ୍ କେରିଂ ସିପ୍ ଯେଉଁଟା, ତା ନାଁ ହେଲା ଓସେନ୍ ଗ୍ରେସ୍। ଓକେ, ଓସେନ୍ ଗ୍ରେସ୍ ଓକେ ଏଇ ସିପ୍କୁ ସିଏ ଇନାଗୁରେଟ୍ କରିଛନ୍ତି। ଓକେ, 60-ton ଏଇ ସିପ୍କୁ ସେମାନେ ଇନାଗୁରେଟ୍ କରିଛନ୍ତି, ଆଉ ସେଥିରେ ମଧ୍ୟ ମେଡ଼ିକାଲ ମୋବାଇଲ ୟୁନିଟ୍ ମଧ୍ୟ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରାହେଇଛି, ବୁଝିହେଲା। ତ ଏଇଟା ପ୍ରଥମ ମେଡ଼ ଇନ୍ ଇଣ୍ଡିଆ କହିପାରିବା କାର୍ଗୋ ସିପ୍। ଓକେ, ଯେଉଁଟାକି ଇଣ୍ଡିଆର କୋଚିନ୍ ସିପ୍ୟାର୍ଡ ଲିମିଟେଡ଼୍ ଦ୍ୱାରା ଡେଭଲପ୍ ହୋଇଛି, ମନେ ରଖିବେ। ଓକେ, ଆକୁ ASTDS ଷ୍ଟକ୍ ବୋଲି ମଧ୍ୟ କୁହାଯାଉଛି, ମନେ ରଖ। ଓକେ, ତ କୋଚିନ୍ ସିପ୍ୟାର୍ଡ ଲିମିଟେଡ଼୍ ଦ୍ୱାରା ଏଇଟା ମଧ୍ୟ ଏଇଟା ମ୍ୟାନୁଫ୍ୟାକ୍ଚର୍ ହେଇଛି, ଆକୁ ASTDS ଷ୍ଟକ୍ ବୋଲି କୁହାଯାଉଛି। ଏଇଟା ଥିଲା ୟା ଉପରେ। ନେକ୍ସଟ ଯିବା, ସର୍ବାନନ୍ଦ ସୋନୱାଲ ରିସେଣ୍ଟଲି ଏବେ ନ୍ୟୁଜ୍ରେ କେଉଁ କେଉଁ ଜାଗାରେ ଅଛନ୍ତି ବା ନ୍ୟୁଜ୍ରେ କେଉଁଠି ଆସିଛନ୍ତି, ତା ବିଷୟରେ ଆମେ ଟିକେ ଡିସ୍କସ୍ କରିବା। ସର୍ବାନନ୍ଦ ସୋନୱାଲ ଲଞ୍ଚେସ୍ ସାଗର ଆଙ୍କଲନ ଗାଇଡ଼ଲାଇନ୍ସ ଟୁ ବୁଷ୍ଟ ଏଫିସିଏନ୍ସି ଆଣ୍ଡ କମ୍ପିଟେଟିଭନେସ୍। ସର୍ବାନନ୍ଦ ସୋନୱାଲ ଇନାଗୁରେଟ୍ସ କାଲୁଘାଟ ଇନଲାଣ୍ଡ ଆଟରୱେଜ୍ ଟ୍ରାନ୍ସପୋର୍ଟ ଟର୍ମିନାଲ ଇନ୍ ବିହାର। ସର୍ବାନନ୍ଦ ସୋନୱାଲ ଲେଡ୍ ଫାଉଣ୍ଡେସନ ଷ୍ଟୋନ୍ ଅଫ୍ ଦ ରିଜିନାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଫର୍ ହୋମିଓପାଥି ଏଟ୍ ଗୁଆହାଟୀ। ଦେନ୍ ସର୍ବାନନ୍ଦ ସୋନୱାଲ ଲଞ୍ଚେସ୍ ପୋର୍ଟ ହେଲ୍ଥ ଅର୍ଗାନାଇଜେସନ୍ ଅଣ୍ଡର ସାଗର ସେତୁ। ଦେନ୍ ସର୍ବାନନ୍ଦ ସୋନୱାଲ ଲଞ୍ଚେସ୍ 3rd edition ଅଫ୍ ଗ୍ଲୋବାଲ ଇଣ୍ଡିଆ ମେରିଟାଇମ୍ ସମିଟ। ତ ରିସେଣ୍ଟଲି ନ୍ୟୁଜ୍ରେ ଏଇସବୁ ଇଏରେ ସର୍ବାନନ୍ଦ ସୋନୱାଲ ନ୍ୟୁଜ୍ରେ ଥିଲେ ତାଙ୍କର ଏଇଟା ଲିଷ୍ଟଟା। ନେକ୍ସଟ ଯିବା, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଟୁ ଲଞ୍ଚ ଇନ୍ଦିରା ଆମ୍ମା ହାଉସିଂ ସ୍କିମ୍। ଓକେ, ଦ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ୱିଲ୍ ଲଞ୍ଚ ଦ ଇନ୍ଦିରା ଆମ୍ମା ହାଉସିଂ ସ୍କିମ୍
in the state on March 11. Okay, under the scheme, the Congress government will provide Rs 5 lakh financial assistance to construct houses for those who already own a housing plot. A piece of land and Rs 5 lakh will be given as a housing scheme to benefit those who don't have the plot. तो तेलंगाना गवर्नमेंट गोटे स्कीम लॉन्च कर जोटा कि इंदिरा गवर्नमेंट इंदिरा अम्मा स्कीम कहते इंदिरा अम्मा हाउसिंग स्कीम ओके तो ये स्कीम द्वारा कौन हम ना जो मानकर निजर लैंड प्लॉट थी निजर प्लॉट अच्छी तो सेमानको निज से प्लॉट रे हाउसिंग बा घर बनवाई सेमानको 5 लाख टंका लेखा प्रोवाइड करा जिवो फाइनेंशियल असिस्टेंस ओके आ जो मानकर प्लॉट नहीं निजर हाउस बनवाई जगह ना तो सेमानको लैंड फास्ट गिफ्ट करा जिवो ता सहित 5 लाख ओके घर बनवाई दिजा तो यहीटा थी ये स्कीम ओके जोटा मुझे आपको प्रॉपर्ली बुझेगी ने जीवा तो रिसेंट स्कीम कौन लॉन्च होती आम देखा प्रत्येक स्टेट रे को आनी सीएम्स हेल्थ इंश्योरेंस स्कीम नागालैंड लॉन्च होता टू एनश्योर फाइनेंशियल सिक्योरिटी एंड प्रोटेक्शन अणा जाता सबेरा प्रोग्राम हरियाणा लॉन्च होता फॉर अर्ली डिटेक्शन एंड प्रिवेंशन ऑफ ब्रेस्ट कैंसर वन मित्र हरियाणा रे टू एनकरेज कम्युनिटी पार्टिसिपेशन इन द ट्री प्लांटिंग एक्टिविटीज इन नॉन फॉरेस्ट एरियाज स्वयं स्कीम ओडिशा टू प्रोवाइड इंटरेस्ट फ्री लोन्स अप टू आरएस 1 लाख टू यूथ ऑफ द स्टेट सीएम वायुश्री योजना महाराष्ट्र फॉर सिटीजन्स फॉर सीनियर सिटीजन्स हु सफर फ्रॉम सम फिजिकल एंड मेंटल डिसेबिलिटी ताप अणा जाता है तो तेलंगाना विषय आम कि जल्दी एस्टाब्लीश होता दुई जून 2014 रे कैपिटल हैदराबाद चीफ मिनिस्टर है रेवंत रेड्डी मन रखिए ये कांग्रेस पार्टी बिलंग करती डेप्यूटी चीफ मिनिस्टर मालुभाटी विक्रमार्क गवर्नर है तमाली साई सुंदरराजन स्पीकर ऑफ तेलंगाना असेंबली है गद्दाम प्रसाद कुमार ओके नेक्स्ट जीवा स्मृति ईरानी लॉन्च्ड आज सुविधा मोबाइल ऐप ओके माइनॉरिटी अफेयर्स मिनिस्टर स्मृति ईरानी आज लॉन्च्ड हाज गाइड 2024 एंड लॉन्च्ड हाज सुविधा मोबाइल एप्लीकेशन इन न्यू दिल्ली तो न्यू दिल्ली रे ओके हाज माने आपण जानि पड़ता तो हाज हाज माने एक्चुअली जो एक्चुअली मुस्लिम कम्युनिटी मुस्लिम भाई माने जो अच्छा मुस्लिम कम्युनिटी माने अच्छा तो सेमानको जो मक्का मदीना साउदी अरब रे जो अच्छी सेमानको ट्रैवल पई सेठी की विजिट करबा पई ताकु किछि सुविधा दिया जाए ओके बा हम कहि पर ताको पई किछि स्कीम नै किया अणा जाए जे सेमाने भल से ट्रैवल करें जोटा होली प्लेस से ट्रैवल करें तो से हज सुविधा मोबाइल एप्लीकेशन अणा जाए ओके जे कि आमर जो होम माइनॉरिटी अफेयर्स मिनिस्टर स्मृति ईरानी से लॉन्च कर बुझे कि नहीं तो नहीं गोटे मोबाइल एप्लीकेशन से लॉन्च करते ओके हज सुविधा मोबाइल एप्लीकेशन लॉन्च कराई जहाद्वारा कि जो मैंने भी हज गाइड रे जिबे तो ताको एथरे सुविधा मिले बुझे कि नहीं तो यहाँ से लॉन्च करते नेक्स्ट जी आरईसी लिमिटेड जॉइंस हैंड्स विथ UNISCD टू सपोर्ट एजुकेशन ऑफ चिल्ड्रेन आरईसी लिमिटेड ए महारत्न सेंट्रल पब्लिक सेक्टर एंटरप्राइजेस अंडर द मिनिस्ट्री ऑफ पावर एंड लीडिंग नॉन बैंकिंग फाइनेंस कंपनी हैज पार्टनर्ड विद द यूनिट ऑफ साइंस एंड एजुकेशनल डेवलपमेंट टू सपोर्ट द एजुकेशन ऑफ अराउंड 75,500 चिल्ड्रेन ऑफ सिद्धार्थनगर डिस्ट्रिक्ट उत्तर प्रदेश तो आरईसी लिमिटेड ओके UNISCD सहित हाथ मिसाई कौन पाई ना चिल्ड्रेन मानकर एजुकेशन को आहुरी डेवलप करवा नहीं बामें कहींपर चिल्ड्रेन मान एजुकेशन को सपोर्ट करने सी या कर तो चिल्ड्रेन मान को उत्तर प्रदेश में यहाँ लॉन्च होती मन रखे उत्तर प्रदेश सिद्धार्थनगर डिस्ट्रिक्ट रे ओके अराउंड इतनी पिला मानू से ये करेंगे नेक्स्ट जीवा बैंकिंग एंड फाइनेंस ए 5.49 करोड़ फाइन ऑन पेटीएम पेमेंट बैंक ओके फाइनेंशियल इंटेलिजेंस यूनिट इंडिया FIU इंडिया हैज हिट पेटीएम पेमेंट बैंक लिमिटेड विथ ए हेफ्टी पेनाल्टी ऑफ RS 5.49 करोड़ फॉर अलीग्ड वायलेशन ऑफ एंटी मनी लॉन्ड्रिंग रूल्स अंडर द प्रिवेंशन ऑफ मनी लॉन्ड्रिंग एक्ट तो फाइनेंशियल इंटेलिजेंस यूनिट गोटे ऑर्गेनाइजेशन अच्छे इंडिया रो तो सी पेटीएम पेमेंट्स बैंक उपरे एत्तिके टंकार फाइन लगे
କ'ଣ ପାଇଁ ଲଗେଇଛି ନା ମନି ଲଣ୍ଡରିଂ କେସ୍ରେ। ଓକେ, ତ ପ୍ରିଭେନ୍ସନ୍ ଅଫ୍ ଆଣ୍ଟି ମନିଟରିଂ ଆଣ୍ଟି ସରି ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟ ହିସାବରେ ତ ତାଙ୍କୁ ଯେଉଁ ମନି ଲଣ୍ଡରିଂ କେସ୍ରେ ଓକେ ସେ ଭାଇଲେଟ୍ କରିଥିବା ଯୋଗୁଁ ତାଙ୍କୁ ଏଇଟା ଲଗାଇଛି। ଏଇଟା ପେଟିଏମ୍ ଉପରେ ସେ ଏତିକି ଟଙ୍କାର ଫାଇନ୍ ଲଗେଇଛନ୍ତି। ଓକେ, ତ ନେକ୍ସଟ ଯିବା, ଫ୍ଲିପକାର୍ଟ ଅନଭିଲ୍ସ ଇଟ୍ସ ୟୁ ପି ଆଇ ହ୍ୟାଣ୍ଡେଲ୍ ଟୁ ବୁଷ୍ଟ ଇଣ୍ଡିଆସ୍ ଡିଜିଟାଲ୍ ଇଭଲ୍ୟୁସନ୍। ଫ୍ଲିପକାର୍ଟ ହାଜ୍ ଲଞ୍ଚ ଇଟ୍ସ ୟୁ ପି ଆଇ ହ୍ୟାଣ୍ଡେଲ୍ ଟୁ ଏନ୍ହାନ୍ସ ଡିଜିଟାଲ୍ ପେମେଣ୍ଟ ଅଫରିଂ ଟୁ ଅଲ୍ ୟୁଜର୍ସ ଇନକ୍ଲୁଡିଂ ଦ ଇ କମର୍ସ ମେଜର୍ସ ଓଭର 500 ମିଲିୟନ୍ କଷ୍ଟମର୍ ଆଣ୍ଡ ବୁଷ୍ଟ ଇଣ୍ଡିଆସ୍ ଡିଜିଟାଲ୍ ଇଭଲ୍ୟୁସନ୍। ତ ଫ୍ଲିପକାର୍ଟ କ'ଣ କରିଛି, ରିସେଣ୍ଟଲି ସିଏ ତା ପଟୁ ୟୁ ପି ଆଇ ଲଞ୍ଚ କରିଛି। ଯେମିତି ଆପଣ ଫୋନ୍ ପେ ଗୁଗୁଲ୍ ପେ ହେଇଗଲା, ସେପଟେ ଫ୍ଲିପକାର୍ଟ ତ ଆପଣ ଜାଣିଥିବେ ଗୋଟେ ଇ କମର୍ସ ପ୍ଲାଟଫର୍ମ ଥିଲା। ଓକେ, ସିଏ ତା'ର ଏବେ ନିଜର ୟୁ ପି ଆଇ ସିଏ ଲଞ୍ଚ କରିଛି, ଏଇଟା ମନେ ରଖିବେ। ତ ଯାହାଫଳରେ ଏଇଟା ଫାଇଭ ତା'ର ପ୍ରତ୍ୟେକ ଇଏ 500 ମିଲିୟନ୍ କଷ୍ଟମର୍ ଅଛନ୍ତି ତ ତା'ର ୟୁ ପି ଆଇ ସୁବିଧା ପାଇପାରିବେ ପାଇଁ ବା ଡିଜିଟାଲ୍ ଇଭଲ୍ୟୁସନ୍କୁ ସେଥିରେ ଆଡ଼ପ୍ଟ କରିବା ଲାଗି ଫ୍ଲିପକାର୍ଟ ଏଇଟା ଲଞ୍ଚ କରିଛି। ନେକ୍ସଟ ଯିବା ଆପଏଣ୍ଟମେଣ୍ଟ ନ୍ୟୁଜ୍କୁ। ଆପଏଣ୍ଟମେଣ୍ଟ ନ୍ୟୁଜ୍ରେ ଅଛି, ଅନୁରାଗ ଅଗ୍ରୱାଲ ଆପଏଣ୍ଟେଡ୍ ହେଡ୍ ଅଫ୍ ପାର୍ଲିଆମେଣ୍ଟ ସିକ୍ୟୁରିଟି। ତ ଆଇପିଏସ୍ ଅଫିସର ଅନୁରାଗ ଅଗ୍ରୱାଲ ହାଜ୍ ବିନ୍ ଆପଏଣ୍ଟେଡ୍ ଆଜ୍ ଦ ହେଡ୍ ଅଫ୍ ପାର୍ଲିଆମେଣ୍ଟ ସିକ୍ୟୁରିଟି। ମନେ ରଖିବେ ହେଡ୍ ଅଫ୍ ପାର୍ଲିଆମେଣ୍ଟ ସିକ୍ୟୁରିଟିରେ ହିସାବରେ ଅନୁରାଗ ଅଗ୍ରୱାଲଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ ଯିବା, ରିସେଣ୍ଟ ଆପଏଣ୍ଟମେଣ୍ଟ କ'ଣ ଅଛି ନା, ଡିଜି ଅଫ୍ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ ଦିଲଜିତ ସିଂ ଚୌଧୁରୀଙ୍କୁ ଆପଏଣ୍ଟ କରାଯାଇଥିଲା। ଭାଇସ୍ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଏଲ୍ଜି ଉପେନ୍ଦ୍ର ଦ୍ୱିବେଦୀ, ଡିଜି ଅଫ୍ ସଶସ୍ତ୍ର ସୀମା ବଳ ଦିଲଜିତ ସିଂ ଚୌଧୁରୀ, ଚିଫ୍ ଷ୍ଟାଫ୍ ଅଫିସର ପିଷ୍ଟନ୍ ନାଭାଲ କମାଣ୍ଡ ଶାନ୍ତନୁ ଝା, ଡାଇରେକ୍ଟର ଜେନେରାଲ ଅଫ୍ ନାଭାଲ ଅପରେସନ୍ ଏଏନ୍ ପ୍ରମୋଦ। ତ ଏସବୁ ରିସେଣ୍ଟ ଆପଏଣ୍ଟମେଣ୍ଟ ହୋଇଛି, ଏଟାକୁ ମଧ୍ୟ ଆପଣ ମନେ ରଖିବେ। ଏଇଟା ମନେ ରଖିବେ ହେଡ୍ ଅଫ୍ ପାର୍ଲିଆମେଣ୍ଟ ସିକ୍ୟୁରିଟି କିଏ ଆପଏଣ୍ଟ ହୋଇଛନ୍ତି, ଅନୁରାଗ ଅଗ୍ରୱାଲ। ଓକେ, ନେକ୍ସଟ ଯିବା, ଆର୍ବିଆଇ ଆପ୍ରୁଭ୍ସ ଏକ୍ସ ସେବି ଡାଇରେକ୍ଟର ଆଜ୍ TMB'ସ୍ ପାର୍ଟ ଟାଇମ୍ ଚେୟାରମ୍ୟାନ୍। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଏଣ୍ଟେଡ୍ ତାମିଲନାଡ଼ୁ ମର୍ସେଣ୍ଟାଇଲ୍ ବ୍ୟାଙ୍କ ଲିମିଟେଡ୍ ବା ସର୍ଟ ଫର୍ମରେ ଆମେ କହିପାରିବା TMB ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଏସ୍ ରବୀନ୍ଦ୍ରନ୍ ଆଜ୍ ପାର୍ଟ ଟାଇମ୍ ଚେୟାରମ୍ୟାନ୍ ଅଫ୍ ଦ ବ୍ୟାଙ୍କ। ତ ତାମିଲନାଡ଼ୁ ମର୍ସେଣ୍ଟାଇଲ୍ ବ୍ୟାଙ୍କରେ ଓକେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହିସାବରେ କାହାକୁ ଆପଏଣ୍ଟ ଦିଆଯାଇଛି, ଏସ୍ ରବୀନ୍ଦ୍ରନ୍କୁ ଆପଏଣ୍ଟ କରାଯାଇଛି, ଯେଉଁଟାକି ଆର୍ବିଆଇ ତରଫରୁ ଏଇଟା ଆପ୍ରୁଭ୍ ମିଳିଛି, ତାପରେ ସେ ଆପଏଣ୍ଟ ହୋଇଛନ୍ତି। ଓକେ, ଏଜ୍ ଏ ପାର୍ଟ ଟାଇମ୍ ଚେୟାରମ୍ୟାନ୍ ଅଫ୍ ଦ ବ୍ୟାଙ୍କ ହିସାବରେ ଆପଏଣ୍ଟ ହୋଇଛନ୍ତି। ଆର୍ବିଆଇ ଆପ୍ରୁଭ୍ ହିଜ୍ ଆପଏଣ୍ଟମେଣ୍ଟ ୱିଥ୍ ଇଫେକ୍ଟ ଫ୍ରମ୍ February 29, 2024 ଟିଲ୍ August 2000। ତ 2 ବର୍ଷ ପାଇଁ February 29ରୁ ଏତିକି ବର୍ଷ ପାଇଁ ସେଇଟା ଆପଏଣ୍ଟ ଦେଇଛନ୍ତି ତାଙ୍କୁ। ତ ରିସେଣ୍ଟ ଆପଏଣ୍ଟମେଣ୍ଟ ସେମିତି ବ୍ୟାଙ୍କ ଆଣ୍ଡ ଇନ୍ସୁରାନ୍ସ ସେକ୍ଟରରେ କ'ଣ କ'ଣ ହୋଇଛି ମନେ ରଖିବେ, MD ଆଣ୍ଡ CEO ଅଫ୍ ଜନସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଅଜୟ କନୱାଲ, ଚେୟାରପର୍ସନ୍ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ପେଇ ରେଣୁ ସୁଦ କର୍ଣ୍ଣାଡ, MD ଆଣ୍ଡ CEO ଅଫ୍ SBM ବ୍ୟାଙ୍କ ଇଣ୍ଡିଆ ଆଶିଷ ବିଜୟକର, ନନ୍ ଅଫିସିଆଲ୍ ଡାଇରେକ୍ଟର ବ୍ୟାଙ୍କ ଅଫ୍ ଇଣ୍ଡିଆ MR କୁମାର, ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ହୋଇଛନ୍ତି ଶ୍ରୀନିବାସନ ଶ୍ରୀଧର। ଓକେ, ସେହିପରି ଭାବରେ ଶେହବାଜ ସରିଫ ଇଲେକ୍ଟେଡ୍ ଆଜ୍ PM ଅଫ୍ ପାକିସ୍ତାନ, ପାକିସ୍ତାନ ମୁସଲିମ ଲିଗ୍ ନୱାଜ PMLN ଲିଡର ଶେହବାଜ ସରିଫ ହାଜ୍ ବିନ୍ ଇଲେକ୍ଟେଡ୍ ଏଜ୍ ଦ ପ୍ରାଇମ୍ ମିନିଷ୍ଟର ଅଫ୍ ପାକିସ୍ତାନ। ଓକେ, ହି ସିକ୍ୟୁର୍ଡ 201 ଭୋଟ୍ ୱାଇଲ୍ ଓମାର ଆୟୁବ ଖାନ ଦ ଇମ୍ରାନ ଖାନ ବ୍ୟାଗ୍ଡ PTI କ୍ୟାଣ୍ଡିଡେଟ୍ ମ୍ୟାନେଜ୍ ଟୁ ଗେଟ୍ 92 ଭୋଟ୍ସ। ତ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ହିସାବରେ କିଏ ଇଲେକ୍ଟ ହୋଇଛନ୍ତି ମନେ ରଖିବେ, ଶେହବାଜ ସରିଫଙ୍କୁ ଇଲେକ୍ଟ କରାଯାଇଛି। ଓକେ, ଯିଏକି PMLN ପାର୍ଟିରୁ ବିଲଙ୍ଗ କରନ୍ତି, ମନେ ରଖିବେ ପାର୍ଟିଙ୍କ ନାଁ ମନେ ରଖିବେ, କାହିଁକିନା ଇଏ ଆମର ନେବରିଂ କଣ୍ଟ୍ରି। ତ ସମସ୍ତେ ତ ଜାଣିଥିବେ ନା ଯିଏ PM ନୂଆ ଇଲେକ୍ଟ ହୋଇଛନ୍ତି ଶେହବାଜ ସରିଫ। ତ କ୍ୱେଶ୍ଚନ୍ରେ କ'ଣ ଏଇଟା ଇଜି ପଚାରିବ, ସେ ପଚାରିଦେବ ସେ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି, PMLN ପାର୍ଟିରୁ ବା ଫୁଲ୍ ଫର୍ମ ମନେ ରଖିବେ ପାକିସ୍ତାନ ମୁସଲିମ ଲିଗ୍ ନୱାଜରୁ। ଓକେ, ତ ଏଇଟା ନେକ୍ସଟ ଯିବା, ତ ସେ କେତେ ଭୋଟରେ ଯେ ପାଇଥିଲେ, ସେ 200 ଭୋଟ୍ ପାଇଛନ୍ତି ଇଏ ଇମ୍ରାନ ଖାନଙ୍କ ପକ୍ଷରୁ ଯିଏ ଥିଲେ ଓମାର ଅୟୁବ ଖାନ। ଓକେ, ଯାହାକୁ ଇମ୍ରାନ ଖାନ ସପୋର୍ଟ କରୁଥିଲେ ସେ 92 ଭୋଟ୍ ପାଇକି ହାରି ଯାଇଛନ୍ତି। ଓକେ, ତ ନ୍ୟୁଲି ଆପଏଣ୍ଟେଡ୍ ସେମିତି ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟ କ'ଣ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡୋନେସିଆ ପ୍ରବୋ ସୁବିଆନ୍ତୋ, ପ୍ରେସିଡେଣ୍ଟ ଅଫ୍ ଫିନଲାଣ୍ଡ ଆଲେକ୍ଜାଣ୍ଡର ଷ୍ଟୋବ୍, ପ୍ରାଇମ୍ ମିନିଷ୍ଟର ଅଫ୍ କାଜିକିସ୍ତାନ ଅଲଜାସ୍ ବେକ୍ଟନୋଫ, ପ୍ରାଇମ୍ ମିନିଷ୍ଟର ଅଫ୍ ୟେମେନ୍ ଅହମ୍ମଦ ଆୱାଦ ବିନ୍ ମୁବାରକ, ପ୍ରେସିଡେଣ୍ଟ ଅଫ୍ ଆଲ୍ ସାଲଭେଡର ନେଇବ ବୁକ୍ଲିବ, ସୁଲତାନ ଅଫ୍ ମାଲେସିଆ ଇବ୍ରାହିମ ଇସ୍କନ୍ଦର। ଓକେ, ତ ରିସେଣ୍ଟ ଏଇଟା ହେଇଛି। ନେକ୍ସଟ ଯିବା, ଫୋର୍ଥ ମ୍ୟାଚ୍, ପ୍ରଦୀପ ମହାଜନ ରିସିଭ୍ସ ମହାରାଷ୍ଟ୍ର ଭୂଷଣ ଆୱାର୍ଡ ଫର 2024।
प्रदीप महाजन हैज बीन अवार्डेड द प्रेस्टिजियस महाराष्ट्र भूषण अवार्ड 2024 फॉर हिज कंट्रीब्यूशन इन द फील्ड ऑफ रीजेनरेटिव मेडिसिन। तो प्रदीप महाजन को ओके प्रेस्टिजियस महाराष्ट्र भूषण अवार्ड रे सम्मानित करा जाइछि। कौन पाई सम्मानित करा जाइछि ना तांकर जो रीजेनरेटिव मेडिसिन फील्ड रे जो कंट्रीब्यूशन अछि तो ताकु देखि कि एटा ए प्राइस टा दिया जाइछि। ओके रिसेंट सेम अवार्ड कौन ना ऑनररी नाइटहुड फ्रॉम किंग चार्ल्स थ्री मिलिचे सुनील भारती मित्तल को। फ्रांस हाईएस्ट सिविलियन ऑनर सेविल डे ला लियोन डी ऑनर शशि थरूर को मिलिचे। इनोवेटिव टेक्नोलॉजी डेवलपमेंट अवार्ड आरिस लिमिटेड को मिलिचे। 58th ज्ञानपीठ अवार्ड मिलिचे उर्दू पोएट गुलजार एवं संस्कृत स्कॉलर जगतगुरु रामभद्राचार्य को। बेस्ट टेक्नोलॉजी बैंक ऑफ द ईयर अवार्ड आईबीए बाय आईबीए साउथ इंडियन बैंक को मिलिचे। तो इट रिसेंटली कौन कौन अवार्ड मिली से दिया जाए। नेक्स्ट जी इम्पोर्टेंट डे तो 4th मार्च इम्पोर्टेंट डे आम पाई था नेशनल सेफ्टी डे को आम 4th मार्च प्रत्येक वर्ष एवरी ईयर 4th मार्च मन रखिए नेशनल सेफ्टी डे ओके जोटा कि इंडिया ही पालन हुए। ओके 4th मार्च को प्रत्येक वर्ष थीम मन रखिए सेफ्टी लीडरशिप फॉर ईएसजी एक्सलेन्स मन रखिए यहाँ तार थीम सेफ्टी लीडरशिप फॉर ईएसजी एक्सलेन्स। नेक्स्ट जी वर्ल्ड ओबेसिटी डे हिसाब से आम 4th मार्च पालन करन रखे एवं तार थीम है लेट्स टॉक अबाउट ओबेसिटी एंड ओके लेट्स टॉक अबाउट ओबेसिटी एंड यहाँ मन रखिए यार थीम। तो ये 4th मार्च 2024 करेन्ट अफेयर जितक भी इम्पोर्टेन्ट इम्पोर्टेन्ट करेन्ट अफेयर सब मुझे नहींकि आसी चेष्टा कर भल भाव डिस्कस करने जदि भी किसी आपन को बुझीपे कि मोर एक्सप्लेन करें आप किसी त्रुटि रोच तो मत कमेंट सेक्शन में कमेंट करेंगे। ओके मोर जो चैनल अच्छे टेक भाई को सब्सक्राइब करूँ। ओके तो एमती डेली डेली भिड मुझे आसबि आपण मैंने देखु था तो रखुच्छी थैंक यू।